भाई लाज লাগিব ଆଉ ସେ ଟଙ୍କାରେ ଗୁଡ଼ ଅପରେସନ କରିବା ଅପେକ୍ଷା ସାରା ଜୀବନ ପଙ୍ଗୁ ହୋଇ ରହିଯିବା ଭଲ। अरे तू समिति कौन अरे स्वप्न देखी वो सब आशा आशारे रही बोले तू समिति कौन अरे अभिनय करबो एमिति अभिनय कर हम भविष्य तो करबे को टंका रोजगार करबी जाय हम घरे तुम काई बोल दला तू जे हम गारे बड़ मामते कातरा हल्ला जाता हल्ला निज भाई और निज पुअर भविष्य निजको निज सब पलटि गलो मैं चिंता करनी के भाबे कले रे तमे मो कथा सदिन केते आशा बांधिथिले मो मन रे सब आशा भरोसा विश्वास को भविष्य रे मंसारे रे मुठारे पाउछ सजेइबे तुमने जम्मा चिंता करनी तुलसी मुझे 12 लाख टंका चेकटा पाइछि सेतुरु तमर 2 लाख সেই 2 লাখ টঙ্কারে তোমার যেতে ইচ্ছা সেতে গহনা কিনিব ଆଉ ଏମିତି ରାଜରାଣୀ ଭାବରେ ସଜାଇ ହବ ଯେ এই ଗାଁ ଲୋକମାନେ ଦେଖିଲେ ପୁରା ବୁକା ହେଇଯିବେ। ଗୋଟେ ସ୍ତ୍ରୀ ତା ସ୍ୱାମୀ ଆଉ ସଂଖ୍ୟା ସିନ୍ଦୁରକୁ ନେଇ ଗର୍ବ କରେ ହେଲେ ଅଳଙ୍କାର କରୁଏ ସ୍ୱାମୀ ଯେତେବେଳେ ନାହିଁ ହାତରେ ସଂଖ୍ୟା ନାହିଁ କି ମଥରେ ସିନ୍ଦୁର ନାହିଁ ତାହେଲେ ଅଳଙ୍କାର ପିନ୍ଧିବି ମୁଁ କାହା ପାଇଁ ମୁଁ ଅଳଙ୍କାର ପିନ୍ଧିବି ଏ ବାପା ଏ ନିରୀହ ମଣିଷଟି କି ଦୋଷ କରିଥିଲା କାହିଁକି ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜାଇ ଦେଲ ସେ ତମ ପାଇଁ ଏତେ ବଡ଼ ତ୍ୟାଗ କଲା ତାକୁ କୋଉ ଅଧିକାର ବିଧବା ସଜାଇ ଦେଲ ସେ କିଛି କେହି ହବ ଏ ଦେଖରେ ମୋ ବାପିଛି ମୋ ବାପିଛି मसाणी पर्यंत आसेल प्रभु भाई हाथरू मुखा भी कर तुम्हें आम परिवार मरी जाइता ସେମିତି କୁହନି ବିଚାରଟା ସିନା ମତେ କିଛି କହିପାରୁନି ହେଲେ ମନ ମନେ ମତେ ବହୁତ ଲାଗିଦବ ରେ ତାକୁ ତ ସେମିତି କୁହନି ହିନ୍ଦୁ ଧର୍ମର ଯାହା ପରମ୍ପରା ଅଛି ଆମକୁ ତ ପୁଣି ପାଳନ କରିବାକୁ ପଡ଼ିବ ନା ନାହିଁ ମଣିଷ ସ୍ୱାମୀଟା କରେ ଆମେ ତମକୁ ବିଚାର ସଜାଇଦେବୁ ଆମେ ତମକୁ ଦବା ସଜାଇଦେବୁ ବିଧବା ତମେ ସେମାନଙ୍କୁ ମନା କର ତମେ ବଞ୍ଚେଇ ଥାଉ ତ ମୁଁ କେବେ ବି ବିଧବା ହେବି କେବେ ବି ବିଧବା ହେବିନି ପଥର ଆଗରେ ଯେତେ ମୁଣ୍ଡ ବାଢେଇ କାନ୍ଦିଲେ ବି ସିଏ କଣ ମୁଣ୍ଡର ଆଘାତ ବୁଝିବ ତୁଳସୀ ଠିକ୍ ସେମିତି ଏଇ ଗୋଟିଏ ତ ତର ପୁରା ମଣିଷ ପାଖରେ ତମେ ତମ ଦୁଃଖ ଯେତେ କହିଲେ ବି ସେ ତମ ପାଇଁ କିଛି ବି କରିପାରିବ ସେଦିନ ମୁଁ ତମକୁ କହିଥିଲି ମୁଁ ଗୋଟେ ୱାନ୍ସ କରିଦିଆ ସ୍ୱାମୀ ଆଉ ସଂଖ୍ୟା ସିନ୍ଦୁର ମୋ ପାଇଁ ସାତ ସପନ ହେଲେ ଶୁଣିଲନି ତମେ ମୋ କଥା ମୋ ଆଖିରେ ଅସରାଇ ସ୍ୱପ୍ନ ଦେଖେଇ ତମେ ମୋତେ ସଂଖ୍ୟା ଆଉ ସିନ୍ଦୁର ପିନ୍ଧେଇ ଦେଲ ଆଉ ଆଜି କହୁଛ এই সংখ্যা সিন্দুরକୁ କାଢି ତ ବିଧବା ହେଇଯା ସବୁ ସମୟର ଖେଳ ତୁଳସୀ ଆରେ ଆରେ ତମେ ଏତିକିରେ ଡରି ଯାଉଛ ତମକୁ ଆହୁରି ଅନେକ ବାଟ ଯିବାକୁ ଅଛି ତମେ କଣ ତମ ସ୍ୱାମୀଟା ପାଇଁ ଏତିକି କରିପାରିବନି ତମେ ଦେଖିବ ତୁଳସୀ ମୋର 1 ବର୍ଷ ଅବଧି ପୁରିଗଲା ପରେ ମୁଁ ଏତେ ପୁଣି ଫେରି ଆସିବି तुमको पुणी से संख्या सिंदूर पिंधाई पुणी सदमा सजाई देवी संध्या बसलानी
ଛୁଆ ଭାଉଜକୁ ବିଧବା କରିସାରି ଆମକୁ ପୁଣି ଗାଧେଇ ପାଧେଇ ଘରକୁ ଯିବାକୁ ହବ। ଭଗବାନ ସବୁ ମୋ ପାଇଁ ଆଜି କି ପ୍ରକାର ଅଗ୍ନି ପରୀକ୍ଷା କେମିତିକା ଅଗ୍ନି ପରୀକ୍ଷା ଏ ମୋ ପାଇଁ अरे तू किती कहलू खाईकी अरे हमको टिके दया करो रे हमको टिके दया करो भाई सरे तो परिवार को भूली गलो आसो आसो हमें तो कहबे Bye.